ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଉ ମୋ ସ୍ୱାମୀ ଚାଲିଲୁ ଆମ କର୍ମକ୍ଷେତ୍ର। ଆଜି ଆମେ କର୍ମକ୍ଷେତ୍ରକୁ ଟିକେ ଜଲ୍ଦି ବାହାରି ଯାଇଥିଲୁ। କର୍ମକ୍ଷେତ୍ର ପହଞ୍ଚିଲା ପରେ ଦେଖୁଛୁ, ମିସ୍ତ୍ରୀ ମଉସା ଭିତରେ ବସିକି ଆଳୁ ଛଡ଼ଉଛନ୍ତି। ମୁଁ ଆଳୁ ଛଡ଼େଇବାରେ ଟିକେ ତାଙ୍କୁ ସାହାଯ୍ୟ କରିଦେଲି ଆଉ ମୋ ସ୍ୱାମୀ ଏପଟେ ଆଳୁ କଷି ଦେଉଛନ୍ତି। ଆଳୁ କଷା ମଧ୍ୟ ଦେଖନ୍ତୁ ହେଇଗଲା। ଆଳୁ କଷା ହେଇଗଲା ପରେ ମୁଁ ଏପଟେ ସିଙ୍ଗଡ଼ା ବେଲିବାରେ ଟିକେ ବ୍ୟସ୍ତ ରହିଯାଇଥିଲି। ସିଙ୍ଗଡ଼ା ବେଲି ସାରିକିରି ଏପଟେ ଇଟଲି ବସେଇ ଦେଉଛି। ଇଟଲି ବସେଇ ଦେଲା ପରେ ଏଇ ଅତିଥିମାନଙ୍କୁ ଆମର ଖାଇବା ପାଇଁ ଦେଇଦେଲି। ଅତିଥିମାନଙ୍କୁ ଖାଇବା ପାଇଁ ଦେଇ ଦେଇ ସାରିଛି କି ନାହିଁ, ଏ ରବି ଭାଇ ଏପଟେ ଇଟଲି ବାହାରଉଛନ୍ତି। ଇଟଲି ବି ହେଇଗଲା ଆଉ ତରକାରୀ ବି ଏପଟେ ହେଇଗଲା ଆଉ ମୋ ସ୍ୱାମୀ ଏପଟେ ସିଙ୍ଗଡ଼ା ଛାଣୁଛନ୍ତି। ସିଙ୍ଗଡ଼ା ଛାଣିବା ଭିତରେ ଏଇ ଭାଇ ଜଣକ ଆସିକି କହିଲେ ପୁରୀ ନେବେ ବୋଲିକି। ଏଇ ଭାଇ ଜଣକ ପୁରୀ ନେବେ ବୋଲିକି ଠିଆ ହେଇଛନ୍ତି। ଆଉ ଆମ ଦୋକାନ ସାମ୍ନାରେ ତ ସବୁ ବାଦ୍ୟଯନ୍ତ୍ର ଦେଖିକି ମୁଁ ଭିତରକୁ, ଦୋକାନ ଭିତରକୁ ଗଲା ପରେ ଦେଖୁଛି, ଏଇ କୀର୍ତ୍ତନ କରୁଥିବା ଭାଇମାନେ ଆସିକି ଖାଇବା ପାଇଁ ବସିଛନ୍ତି। ସେମାନେ ଖାଇସାରିଲା ପରେ ଏବେ ତାଙ୍କ ବାଦ୍ୟଯନ୍ତ୍ର ଧରିକି ଏବେ ତାଙ୍କର ଚାଲିଲେ। ତା ସେଇ ଭିତରେ ମୁଁ ଟିକେ ଭଣଜାକୁ କହିଲି ଟିକେ ଚା ଆଣିବା ପାଇଁ ଆଉ ଆମେ ଟିକେ ସମସ୍ତେ ଚା ପିଇଦେଲୁ। ଏସବୁ ଦେଖନ୍ତୁ, ଖାଇବା ପାଇଁ ବସିଛନ୍ତି ଏମାନେ ସବୁ। ଆଉ ଏମାନଙ୍କୁ ଖାଇବା ପାଇଁ ରବି ଭାଇ ଆଉ ଭଣଜା ଲଗେଇଦେଲେ। ଆଉ ଦିନ 10ଟା 11ଟା ହେଇଗଲା ବେଳକୁ ଦୋକାନ ସାମ୍ନା ପୁରା ଫାଙ୍କା ହେଇଗଲା। ଆଉ ଏପଟେ ନିମକି ଛାଣୁଛନ୍ତି ମଉସା। ନିମକି ଛଣା ଧରିକି ଆମେ ଏବେ ଚାଲିଲୁ ଆମ ଘର ଅଭିମୁଖେ। ଆମେ ଘରକୁ ବି ପହଞ୍ଚି